ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। କିଛି ମାର୍କେଟିଂ କରିବାର ଥିଲା ତ ଆମେ ଯାଇଥିଲୁ ଟିକେ ମାର୍କେଟ। ସିଆଡ଼ୁ ଏକାଥରେ ମଟନ୍ ଧରିକି ନେଇ ଆସିଥିଲୁ। ଦେଖ, ବର୍ଷା ସକାଶେ ଆମେ ମା ଝିଅ ଗାଡ଼ିରେ ବସିଛୁ। ସେ ଯାଇଛନ୍ତି ମଟନ୍ ପାଇଁ। ଦେଖନ୍ତୁ, ନେଇକି ଆସୁଛନ୍ତି କେମିତି ଦୌଡ଼ିକି, ବର୍ଷା ପକାଉଛି ବୋଲି। ତାପରେ ଘରେ ଆସି ପହଞ୍ଚିଲି। ଘରେ ଆସିକି ଭଲ ଭାବରେ ମଟନ୍ଟାକୁ ଧୋଇ ଧାଇ ଦେଇକି ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ସବୁ ପକାଇ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଥିଲି 10 ମିନିଟ୍ ପାଇଁ। ମଟନ୍ ମୋ ବାପା ଆକ୍ଚୁଆଲି ବହୁତ ବଢ଼ିଆ ସେ ରୋଷେଇ କରନ୍ତି ମଟନ୍। ଆଉ ଯେବେ ବି ଆମ ଘରେ ମଟନ୍ ଆସେ, ସେ ହିଁ ରୋଷେଇ କରନ୍ତି। ଆଉ ବାହାଘର ପରେ ତ ବାପାଙ୍କ ହାତର ତ ରନ୍ଧା ଖିଆ ହେବାଟା ପୁରା ସାତ ସ୍ୱପ୍ନ। ତଥାପି ମୁଁ ଚେଷ୍ଟା କରେ ବାପାଙ୍କ ଭଳି ରୋଷେଇ କରିବା ପାଇଁ। ପ୍ରଥମେ ଗୋଟେ ଡିସ୍ ବସେଇ ଦେଇକି ସେଥିରେ ସୋରିଷ ତେଲ ଦେଇଦେଲି। ମୁଁ ଯେବେ ବି ମାଂସ ତରକାରୀ କରେ ନା, ମୁଁ ସୋରିଷ ତେଲରେ ହିଁ କରେ, କାରଣ ସୋରିଷ ତେଲରେ ମଟନ୍ କ'ଣ, ଚିକେନ୍ କ'ଣ, ତା ଟେଷ୍ଟଟା ଦୁଇଗୁଣ ଲାଗେ। ତା ସହିତ ଆଳୁ କିଛି ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଫ୍ରାଏ କଲି। ଆଳୁ ଭାଜି ହେଲା ଭିତରେ ମୁଁ ମସଲା ପ୍ରସ୍ତୁତ କରିଥିଲି। ଅଦା ରସୁଣ ପେଷ୍ଟ କରିଦେଇଥିଲି, ତାପରେ ପିଆଜ ବି କାଟି ଦେଇଥିଲି। ଆଳୁ ଭାଜି ହେଲା ପରେ ତାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ସେଇ ପାତ୍ରରେ ମୁଁ କ'ଣ କଲି ନା, ଆଉ ଟିକେ ତେଲ ନେଇଗଲି, ସୋରିଷ ତେଲ। ସୋରିଷ ତେଲ ନେଇକି ତା ଦେହରେ କିଛି ଖଡ଼ା ମସଲା, ଯେମିତି ଆମର କୁହନ୍ତି ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଏସବୁ ଦେଇଦେଲି। ଦେଇ ସାରିଲା ପରେ ଜିରା ଟିକେ ଏସବୁ ପକାଇଦେଲି। ଦେଇ ସାରିଲା ପରେ ସେ ଖଡ଼ା ମସଲା ଟିକେ ଗରମ ହେଲା ପରେ ତା ଦେହରେ କାଟିକି ରଖିଥିବା ପିଆଜ ବି ଦେଇଦେଲି। ଦେଖନ୍ତୁ, ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେମିତି ଫ୍ରାଏ କରିଚାଲିବା। ପିଆଜ ଭାଜିଲା ବେଳେ ଯଦି ଟିକେ ଲୁଣ ଦେଇଦେବ ସେଥିରେ ନା, ତାହେଲେ ପିଆଜଟା ଜଲ୍ଦି ଫ୍ରାଏ ହେଇଯାଏ। ମୁଁ ବହୁତ ଜାଗାରେ ଶୁଣିଛି, କୁହନ୍ତି ତରକାରୀ କରିବା ପୂର୍ବରୁ ତେଲରେ ଟିକେ ଚିନି ପକାଇଦେଲେ କଲର୍ଟା ଆସେ। ଏଇଟା ସତ କି ମିଛ ମୁଁ ଜାଣିନି। ମୁଁ ଭାବେ ମସଲାଟା କଷିଲେ ହିଁ ଆକ୍ଚୁଆଲି ତରକାରୀର କଲର୍ ଆସେ। ନା, ଦେଖନ୍ତୁ, ମୁଁ ବି ପକେଇନି, ଆ ଦେହରେ ଚିନି ପକେଇନି। ଡାଇରେକ୍ଟ ଖଡ଼ା ମସଲା ପକେଇଲି। ଖଡ଼ା ମସଲା ଟିକେ ଗରମ ହେଇଗଲା ପରେ ତା ଦେହରେ ପିଆଜ ପକେଇଲି। ପିଆଜ ଟିକେ ବର୍ତ୍ତମାନ ଭାଜୁଛି। ଦେଖିବା ଆଗକୁ କେମିତି ହେଉଛି, ତରକାରୀର କଲର୍ ଭଲ ଆସୁଛି କି ନାହିଁ। ତାପରେ ପିଆଜ ଏଠି ଦେଖନ୍ତୁ ଗରମ ହେଇଗଲାଣି, ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଲି। ଜିରା ବି ବାଟିଥିଲି। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ବାଟି ନେଇଥିଲି, ସେସବୁ ପେଷ୍ଟ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ମେନ୍ ମଟନ୍ ମସଲା, କାଶ୍ମୀର ଚିଲି, ଲୁଣ, ହଳଦୀ ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରି ନେଇଗଲି। ଆଉ ମସଲାକୁ ସେ ପର୍ଯ୍ୟନ୍ତ ଆମେ କଷିବା ନା, ଯେପର୍ଯ୍ୟନ୍ତ ମସଲାରୁ ଭଲ ଭାବରେ ମାନେ ତେଲ ଅଂଶଟା ନ ଆସିଛି ଉପରକୁ। ମସଲା କଷିଲେ ମାନେ ଜଣା ହିଁ ପଡ଼ିବ। ଯେମିତି ଭଲ ଭାବରେ ମସଲାଟା କଷିଗଲା, ମୁଁ କ'ଣ କଲି ନା, ଟମାଟର ବି ଦେଇଦେଲି ସେଥିରେ। ଏଇଟା ବି ଶୁଣିଛି, ଟମାଟର ଆଗେ ପକାଇଲେ କାଳେ ମଟନଟା ସିଝେନି। ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରନ୍ତୁ, ସତରେ ଆଗେ ଟମାଟରଟା ପକାଇଲେ ମଟନ୍ ସିଝେ କି ନାହିଁ? ଦେଖନ୍ତୁ, ମସଲାଟା ବି ପୁରାପୁରି ଭଲ ଭାବରେ କଷି ଯାଇଥିଲା, ଟମାଟରଟା ବି ଭଲ ଭାବରେ ସିଝି ଯାଇଥିଲା। ସେଥିରେ ମୁଁ ମଟନ୍ ପକାଇ ଦେଇଛି। ମଟନ୍ ପକାଇ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଢାଙ୍କି ଦେଇଛି କିଛି ସମୟ ପାଇଁ। ସ୍ଲୋ ସ୍ଲୋ ଆଞ୍ଚଟାକୁ ସ୍ଲୋ କରିବେ, ଗ୍ୟାସ୍ଟାକୁ ସ୍ଲୋ କରିକି ହିଁ ମଟନ୍ଟା କଷିବେ, କାରଣ ମଟନ୍ଟା ଯେତେ କଷି ହେବ ନା, ସେତେ ବଢ଼ିଆ ବାସ୍ନା ବି ହେବ ଆଉ ସେତେ ବଢ଼ିଆ ଟେଷ୍ଟ ବି ହେବ। ମଟନ୍ଟା କେତେ ବଢ଼ିଆ ସେ କଷି ହେଉଛି ଦେଖ ତ। ଦେଖିଲା ବେଳକୁ ଏତେ ଲାଳ ବହୁଛି, କୁହନି। ଆଉ ତା କଲର୍ଟା ବି ଦେଖନ୍ତୁ, ପୁରା ତେଲ ଛାଡ଼ି ସାରିଲାଣି ଉପରେ। ମାନେ ଏତେ ବଢ଼ିଆ ସେ ମଟନ୍ଟା କଷି ହେଇଛି। ମଟନ୍ଟା କଷା ହେଇଗଲେ ବି ସେମିତି ନା, ଠିକ୍ ସେ ପୁରା ତେଲଟା ଉପରକୁ ଚାଲି ଆସିବ। ଟିକେ ପରେ ଟିକେ ମଟନ୍ଟା ଗୋଳୁଥିବେ, କାରଣ ମଟନ୍ଟା ଟିକେ ବହଳିଆ ଜିନିଷଟା ନା, ସେଇଟା ନ ଗୋଳେଇଲେ ମାନେ ତଳ ଲାଗିଯିବ। ୱାନ୍ସ ତଳ ଲାଗିଲା ମାନେ ତା ଟେଷ୍ଟ ଗୋଟେ ମାନେ ପୁରା ବେକାର ହେଇଯାଏ। ତେଣୁକରି ମୁଁ ମଟନ୍ ପକେଇଲେ ମାନେ ମୁଁ ଆଉ କୁଆଡ଼େ ହିଁ ଯାଏନି। ପୁରା ତାକୁ ବଢ଼ିଆ ସେ ଭଲ ଭାବରେ ଟିକେ ପରେ ଟିକେ ଗୋଳୁଥିବି। ସେଠି ଘଣ୍ଟାଟେ ଲାଗୁ କି ଅଧଘଣ୍ଟା ଲାଗୁ, ମୁଁ ସେମିତି ଟିକେ ଛାଡ଼ି ଟିକେ ଢାକୁଥିବି, ଟିକେ ଛାଡ଼ି ଟିକେ ଗୋଳୁଥିବି। ଆଉ ସେମିତି ହିଁ କରିବାଟା ଠିକ୍, କାରଣ ଆମେ ଯଦି ଛାଡ଼ି ଦେଇକି ଟିକେ ବି କୁଆଡ଼େ ଯିବା ନା, ଦେଖିବା ଆସିଲା ବେଳକୁ ମଟନ୍ଟା ଲାଗିଯାଇଥିବ। ସିମ୍ କର, ଯାହା ବି କର, ମଟନ୍ଟା ଲାଗିବା କଥା ହିଁ ଲାଗିବ। ତାକୁ ଟିକେ ପରେ ଟିକେ ଗୋଳିବା କଥା। ଆଉ ମଟନ୍ଟା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ତା ଦେହରେ ମୁଁ କ'ଣ କରୁଛି, ଆଳୁ ପକାଇ ଦେଇଛି। ଆଳୁଟାକୁ ବି ଭଲ ଭାବରେ କଷି କଷି ଦେଇକି ତା ଦେହରେ ମୁଁ ଦେଖିଲି ମଟନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତା ଦେହରେ ପାଣି ଦେଇଦେଲି। ଆବଶ୍ୟକତା ଅନୁଯାୟୀ ପାଣି ଦେଇକିନା ମୁଁ ତାକୁ ଢାଙ୍କିଦେଲି ଫୁଟିବା ପାଇଁ। ଆପଣମାନେ ବାସ୍ ତରକାରୀକି ହିଁ ଦେଖନ୍ତୁ, ଡିସ୍‌କି ଦେଖନ୍ତୁନି, କାରଣ ମଟନ୍ଟାକୁ କଷି କଷି ପୁରା ଡିସ୍ର ଚାରିଆଡ଼େ ଯାକ ମୁଁ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏବେ ପାଣି ଦେଇ ଦେଇଥିଲି ତା ଦେହରେ, ଫୁଟିଗଲାଣି ସେ ମଟନ୍ଟା, ଝୋଳଟା ଫୁଟିଗଲାଣି। ସେଥିରେ କୁଟିକିରି ରଖିଥିଲି ଗୁଜୁରାତି ଆଉ ଡାଲଚିନି, ତାକୁ ଦେଇଦେଲି। ତାପରେ କିଛି କଟା ହେଇକି ରଖିଥିବା ଧନିଆ ପତ୍ର ବି ଦେଇଦେଲି। ତାପରେ ତାକୁ ଗୋଳେଇ ଗାଳେଇ ଢାଙ୍କିଦେଲି। ବର୍ତ୍ତମାନ ଦେଖନ୍ତୁ ତରକାରୀର କଲର୍ଟା କେମିତି ହେଇଛି। କଲର୍ ତ ଛାଡ଼, ତା ଖାଇବାଟା ମାନେ ଟେଷ୍ଟଟା ସତ ଏତେ ବଢ଼ିଆ ହେଇଥିଲା, କୁହନି। ଆମ ଲୋକ ତ କହିଲେ, "ବାह, କମାଲ କରିଦେଲ।" ସେମାନଙ୍କୁ ଖାଇବାକୁ ଦେଇ ମୁଁ ବି ଖାଇବା ପାଇଁ ବସିଗଲି। ଆଉ ଯଦି ବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please, please, please. ବର୍ତ୍ତମାନ ମୁଁ ନୂଆ ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ୍ଟା। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋତେ ଆଗକୁ ନେବ, ଏ ବିଶ୍ୱାସ ଅଛି। ଯଦି ବି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।